ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ। ଆସନ୍ତୁ ଜାଣିବା, 2.5 ବର୍ଷ ଧରି ତିନି ରାଶିଙ୍କ ଉପରେ ଶନିଙ୍କ ଅପାର କୃପା ଲାଗି ରହିବ। ସେ କେଉଁ କେଉଁ ରାଶି, ଆସନ୍ତୁ ଜାଣି ଦେଖିବା। ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହଙ୍କ ମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବିତଶାଳୀ ଗ୍ରହ। ଗ୍ରହଙ୍କ ରାଶି ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ବିଶେଷ କରି ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିଙ୍କ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିଥାଏ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଯେଉଁ ରାଶିଙ୍କ ଶନି ପ୍ରଭାବ କରନ୍ତି, ସେଥିରେ ଉଭୟ ଶୁଭ ଓ ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହରେ ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସଚେତନ କରାଯାଏ। ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ଯେତେବେଳେ ଭାଗ୍ୟ ଖୋଲିଯାଏ ତ କେତେବେଳେ ଜୀବନରେ ଦୁର୍ବସହ ଦେଖାଯାଏ। ଶନି ଗୋଚର ଫଳରେ ବହୁ ରାଶିଙ୍କ ବ୍ୟକ୍ତି ଅର୍ଥ ଦୃଷ୍ଟିରେ ଲାଭବାନ ହେବେ। 2025ରେ ଶନିଙ୍କ ବିରଳ ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2025ରେ 2.5 ବର୍ଷ ଧରି ତିନୋଟି ରାଶିରେ ରହିବେ ଶନିଦେବ। ଶାସ୍ତ୍ର ଅନୁଯାୟୀ, 2025ରେ ମୀନ ରାଶିରେ ପ୍ରବେଶ କରିବେ ଶନି। ଆଉ ଏହାପରେ 2.5 ବର୍ଷ ଧରି ମୀନ ରାଶିରେ ପରିଚାଳନା କରିବେ। 2027 ଜୁନ୍ 3 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବ ଶନିଦେବ। ଯାହା ଫଳରେ ତିନି ରାଶିଙ୍କ ବଦଳିବା ଭାଗ୍ୟ। କୁବେରଙ୍କ ଆଶୀର୍ବାଦ ପାଇବେ ତିନି ରାଶି। ସିଂହ ରାଶି। ମୀନ ରାଶିର ଶନିଙ୍କ ପ୍ରବେଶ ପରେ 2.5 ବର୍ଷ ଧରି ସିଂହ ରାଶିର ବ୍ୟକ୍ତିଙ୍କ ରହିବନି କୌଣସି ଅଭାବ। କୁବେରଙ୍କ ଆଶୀର୍ବାଦରେ ପାଇବେ ସିଂହ ରାଶିର ବ୍ୟକ୍ତି। ସିଂହ ରାଶି ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଭଲ ପ୍ରଭାବ ପାଇବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ଧନୁ ରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗୃହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିର ନିୟମ ଅନୁଯାୟୀ ଅନୁସାରେ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବା ଯୋଗ ସଂଯୋଗ ମିଳିବ। ରାତାରାତି ମାଲାମାଲ ହେବେ। ଆର୍ଥିକ ଭାବରେ 2.5 ବର୍ଷ ଧରି ଘରେ ପରିବାରଙ୍କ ସୁଖ ବିଜୟ କରିବେ। ଅନେକ କାମ ସଫଳତା ହେବ। ଅର୍ଥାତ୍ ଅବସ୍ଥା ସନ୍ତୁଷ୍ଟ ହେବା ସହିତ ସବୁ ସମସ୍ୟାକୁ ଦୂର କରିବେ ଶନିଦେବ। ମୀନ ରାଶି। ମୀନ ରାଶି ପଞ୍ଚମ ଘରେ ଶନି ଗୋଚର କରିବେ। ଏହି ସମୟ ଛାତ୍ରଛାତ୍ରୀ ପାଇଁ କେବେ ଶୁଭ ଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବେ। ପରିବାରର ସୁଖ ଓ ସମୃଦ୍ଧି ରହିବ। ଅର୍ଥାତ୍ ସ୍ୱାସ୍ଥ୍ୟ ଅସୁସ୍ଥ ସହିତ ପରିବାର ସୁଖ ଦେଖିବାକୁ ମିଳିବ।